ବନ୍ଧୁ, ଜୀବନରେ ସଫଳ ହେବାର ଇଚ୍ଛା ନା ସମସ୍ତଙ୍କର ଥାଏ, କିନ୍ତୁ ସେହି ସଫଳତାର ମୂଲ୍ୟ ନା କେହି କେବେ ଦେବାକୁ ଚାହାନ୍ତି ନାହିଁ। ଜୀବନରେ ସମସ୍ତଙ୍କର ଇଚ୍ଛା ଥାଏ ତାଙ୍କ ସ୍ୱପ୍ନ କିପରି ପୂରଣ ହେଉ, କିନ୍ତୁ କେହି କେବେ ନିଦରୁ ଉଠିନା ଦିନରାତି ପରିଶ୍ରମ କରିବାକୁ ଚାହେଁ ନାହିଁ। ଏହି ଦୁନିଆରେ 90% ଲୋକ ନା ବନ୍ଧୁ ତାଙ୍କ ଜୀବନରେ ସେହି କାମ କରନ୍ତି ଯେଉଁ କାମ ନା ତାଙ୍କ ସ୍ୱପ୍ନକୁ ତ କେବେ ପୂରା କରିପାରେ ନାହିଁ କି ତାଙ୍କୁ ଏକ ସୁନ୍ଦର ଜୀବନ ମଧ୍ୟ ଦେଇପାରେ ନାହିଁ। ଯଦି ଆପଣ କିଛି ଏମିତି କାମ କରୁଛନ୍ତି ନା, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହୋଇପାରେ ଭିଡ଼ିଓଟିକୁ ଦେଖିବା ପରେ ନା ଆପଣଙ୍କ ଚିନ୍ତାଧାରା ବଦଳିଯିବ, ଆପଣ ନିଜ ପାଇଁ ଠିକ୍ ନିଷ୍ପତ୍ତି ନେଇପାରିବେ, ଜୀବନକୁ ସଠିକ୍ ମାର୍ଗ ଦେଖାଇ ପାରିବେ। ତ ବନ୍ଧୁ, ଆପଣ କ'ଣ ନିଜକୁ କେବେ ଏହା ପଚାରିଛନ୍ତି, ଆପଣ ଯେଉଁ କାମ କରୁଛନ୍ତି ନା ସେ କାମ ଆପଣଙ୍କୁ ଆପଣଙ୍କ ଲକ୍ଷ୍ୟ ପର୍ଯ୍ୟନ୍ତ ନେଇପାରିବ? ଜୀବନରେ ଯାହା ପାଇବାକୁ ଚାହୁଁଛନ୍ତି ତାହା ଆପଣଙ୍କୁ ସେ କାମରୁ ମିଳିପାରିବ? ଏ କାମ ଆପଣଙ୍କୁ ସେମିତି ବଞ୍ଚିବାକୁ ଦେବ ଯେପରି ଆପଣଙ୍କର ଇଚ୍ଛା ଅଛି? କ'ଣ ଏ କାମ ଆପଣଙ୍କୁ ସମ୍ମାନ, ସଫଳତା ଆଉ ଇଜ୍ଜତ ଦେଇପାରିବ? ଯଦି ଆପଣ ଏ ପର୍ଯ୍ୟନ୍ତ ଏ ପ୍ରଶ୍ନ ନିଜକୁ ପଚାରି ନାହାନ୍ତି ନା, ତେବେ ଏବେ ପଚାରନ୍ତୁ ଆଉ ଦେଖନ୍ତୁ ଆପଣଙ୍କ ଉତ୍ତର କ'ଣ ଆସୁଛି। ଯଦି ହଁ, ତେବେ ଆପଣ ସଠିକ୍ ରାସ୍ତାରେ ଯାଉଛନ୍ତି। ଯଦି ନା, ତେବେ ମୁଁ କହୁଛି ଆପଣଙ୍କୁ କ'ଣ କରିବା ଦରକାର। ବନ୍ଧୁ, ନିଜକୁ ଆଉ ଥରେ ପ୍ରଶ୍ନ କରନ୍ତୁ କି ଯଦି ଏ କାମ ମୋତେ ମୋ ଲକ୍ଷ୍ୟ ପର୍ଯ୍ୟନ୍ତ ନେଇପାରିବ ନାହିଁ, ମୋ ସ୍ୱପ୍ନକୁ ପୂରା କରିପାରିବ ନାହିଁ, ମୋତେ ଏକ ସୁନ୍ଦର ଜୀବନ ଦେଇପାରିବ ନାହିଁ, ତେବେ ଏ କାମକୁ ମୁଁ କରୁଛି କାହିଁକି? ଏମିତି କ'ଣ କାରଣ ଅଛି ମୁଁ ଏ କାମକୁ କରୁଛି ଯେଉଁଥିରୁ ମୋତେ କିଛି ବି ମିଳିବ ନାହିଁ? ବନ୍ଧୁ, ଦେଖନ୍ତୁ କି 90ରୁ 95% ଲୋକ ନା ଭୁଲ ରାସ୍ତାକୁ ବାଛନ୍ତି ଆଉ ଏହାକୁ ନିଜ ଜୀବନ ମାନି ନେଇଥାନ୍ତି। ମୁଁ ଗୋଟିଏ ଛୋଟିଆ ଉଦାହରଣ ଦେଉଛି ଆପଣଙ୍କୁ ବୁଝାଇବା ପାଇଁ। ଗୋଟିଏ ଲୋକ ଗୋଟିଏ ବିଜନେସ୍ ଆରମ୍ଭ କଲା। ସେ ବିଜନେସ୍ କିଛି ଦିନ ପର୍ଯ୍ୟନ୍ତ ନା ଠିକ୍ ଠାକ୍ ଚାଲିଲା, କିନ୍ତୁ କିଛି ମାସ ଗଲା ପରେ ନା ସେଥିରେ ଲସ୍ ହେବାକୁ ଲାଗିଲା। ଠିକ୍ ଏହି ସମୟରେ ନା ସେ ଲୋକକୁ ଗୋଟିଏ କମ୍ପାନୀରୁ ଭଲ ଜବ୍ ଅଫର୍ ଆସିଲା, ଯେଉଁ ଜବ୍ କରିବା ପାଇଁ ନା ତାର ପ୍ରବଳ ଇଚ୍ଛା ଥିଲା ଆଉ ସେ କାମ କରିବା ପାଇଁ ନା ସେ ଅନେକ ଦିନ ହେଲା ସ୍ୱପ୍ନ ଦେଖିଥିଲା। କିନ୍ତୁ ସେ ଲୋକ ନା ତାର ବିଜନେସରେ ଏତେ ଟଙ୍କା ଆଉ ସମୟ ନଷ୍ଟ କରିଥିଲା ଯେ ସେ ତାକୁ ଛାଡ଼ିବାକୁ ନା ତାର ସାହସ ହେଉନଥିଲା କି ତା ମନ ମଧ୍ୟ ବୁଝୁନଥିଲା। ଆଉ ସବୁଠୁ ବଡ଼ ଚିନ୍ତା ଥିଲା କି ଲୋକ କ'ଣ କହିବେ, ଏ ଚିନ୍ତା ମଧ୍ୟ ତା ଭିତରେ ଥିଲା। ଏସବୁ କଥା ଭାବିନା ସେ ତାର ଲସ୍ ହେଉଥିବା ବିଜନେସରେ ଲାଗି ରହିଲା ଆଉ ଗୋଟିଏ ଭଲ ସୁଯୋଗକୁ ହାତ ଛଡ଼ା କଲା। ଆଉ ବନ୍ଧୁ, ରେଜଲ୍ଟ ଶେଷରେ ଏହା ଆସିଲା କି ସେ ଲୋକ ନା ବହୁତ କଷ୍ଟରେ 2 ବର୍ଷ ଧରି ସେ ବିଜନେସକୁ ଚଳାଇବାରେ ସଫଳ ହେଲା, କିନ୍ତୁ ଲସ୍ ଏତେ ହୋଇଯାଇଥିଲା ଯେ ସେ ଋଣୀ ହୋଇଯାଇଥିଲା, ମାନସିକ ଶାରୀରିକ କ୍ଷେତ୍ରରେ ନା ଭାଙ୍ଗି ପଡ଼ିଥିଲା। କିନ୍ତୁ ଯଦି ସେ ଲୋକ ନା ଅନ୍ୟ କମ୍ପାନୀରୁ ଆସିଥିବା ଜବ୍କୁ କରିଥାନ୍ତା ନା, ତାହେଲେ ତା ଲାଇଫରେ କିଛି ପରିବର୍ତ୍ତନ ହୋଇଥାନ୍ତା। ହୁଏତ ସେ ଅନ୍ୟ କେଉଁ ଜାଗାରେ ଆଜି ଥାନ୍ତା। କାହିଁକି ନା ସେ ଲୋକ ସେ କାମକୁ କରିବାକୁ ଇଚ୍ଛା ରଖିଥିଲା, ସେ କାମ କରିବା ପାଇଁ ତାର ସ୍ୱପ୍ନ ଥିଲା, ସେ କାମ ତାକୁ ଭଲ ଲାଗୁଥିଲା। ତ ବନ୍ଧୁ, ଏମିତି ଏ ଦୁନିଆରେ ବହୁତ ଲୋକ ଅଛନ୍ତି, ଏମିତି ବହୁତ ଲୋକଙ୍କ ସହ ହୋଇଥାଏ। ଆମେ ଏମିତି କାମକୁ ଧରି ବସିଥାନ୍ତି ନା ଯେଉଁଥିରେ ଆମର ଲସ୍ ହୋଇଥାଏ, ତଥାପି ଆମେ ସେ କାମକୁ ଛାଡ଼ି ପାରନ୍ତି ନାହିଁ। ବରଂ ଆମକୁ ନିଜକୁ ଥରେ ଏହା ପଚାରିବା ଉଚିତ, ଏ କାମ ଆମ ପାଇଁ ଠିକ୍ ନୁହେଁ, ତେବେ କେଉଁ କାମ କରିବା ଉଚିତ ହେବ ଯେଉଁଥିରେ ମୁଁ ମୋ ସ୍ୱପ୍ନକୁ ସତ କରିପାରିବି, ମୁଁ ମୋ ଲକ୍ଷ୍ୟକୁ ପାଇପାରିବି, ଜୀବନରେ ଆଗକୁ ବଢ଼ିପାରିବି, ଏକ ସୁଖମୟ ଜୀବନ ଅତିବାହିତ କରିପାରିବି? ବନ୍ଧୁ, ମନେ ରଖିବେ ଏ କଥାକୁ, କେବେ ନା କେବେ ସେ କୌଣସି ବିଷୟ ହେଉନା କାହିଁକି କେହି ନା କେହି ଅସଫଳ ହୋଇଥାଏ। କିନ୍ତୁ ଅସୁବିଧା ସେତେବେଳେ ଆସିଥାଏ ଯେତେବେଳେ ନା ଆମେ ସେ ଅସଫଳତାକୁ ଧରି ବସିଥାନ୍ତି, ଅସଫଳତା ଠାରୁ ନା ନିଜକୁ ଦୂରେଇ ରଖିପାରନ୍ତି ନାହିଁ। ଆଉ ଏହା ଚିନ୍ତା କରି କରି ନା ଆମେ ନିଜକୁ ଅଳସୁଆ କରିନିଅନ୍ତି, ନିଜକୁ କମ୍ଫର୍ଟ ଜୋନରେ ରଖନ୍ତି, ନିଜର ସାହସ ହରାଇ ବସନ୍ତି। ସେଥିପାଇଁ ବନ୍ଧୁ, ଆଜି ହିଁ ନିଜକୁ ପଚାରନ୍ତୁ, ଆପଣଙ୍କ କାମ ଆପଣଙ୍କୁ କ'ଣ ଆପଣଙ୍କ ଲକ୍ଷ୍ୟ ପର୍ଯ୍ୟନ୍ତ ନେଇପାରିବ? ଯଦି ନା, ତେବେ ତୁରନ୍ତ ଏହା ଚିନ୍ତା କରନ୍ତୁ କି ଏମିତି କ'ଣ କଲେ ଆପଣ ଆପଣଙ୍କ ସ୍ୱପ୍ନକୁ ପୂରା କରିପାରିବେ, ନିଜ ଲକ୍ଷ୍ୟକୁ ପାଇପାରିବେ। ବନ୍ଧୁ, ପରିବର୍ତ୍ତନକୁ ଭୟ କର ନାହିଁ। ପରିବର୍ତ୍ତନ ହିଁ ଜୀବନ ଅଟେ। ଜୀବନରେ ନା କିଛି ପାଇବାକୁ ହେଲେ ରିସ୍କ ନେବାକୁ ପଡ଼ିଥାଏ, କିନ୍ତୁ ଆଜିକାଲି ରିସ୍କ ନେବା ହିଁ ସବୁଠୁ ବଡ଼ ରିସ୍କ ହୋଇଗଲାଣି। ତ ବନ୍ଧୁ, ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସପୋର୍ଟ କରିବେ।